ରାମ ରାମ ଭାଇ। ତ ଆଜି ମୁଁ ଆସିଛି ଆର୍ I ଅଫିସକୁ, କାରଣ ଆଜି ସବୁ ଆମ ଭାଇ ଭାଇଙ୍କ ମଧ୍ୟରେ ଜମି ଭାଗ ହେବ। ତ ସେ ବିଷୟରେ କଥାବାର୍ତ୍ତା ହେବା ପାଇଁ ଆମେ ଆଜି ଆର୍ଆଇଙ୍କ ପାଖକୁ ଆସିଛୁ। ତ ଦେଖନ୍ତୁ, ଆର୍ I ଅଫିସରେ ବିଭିନ୍ନ ପ୍ରକାର ପନିପରିବା, ଭେଣ୍ଡି, ମୂଳା, ଟମାଟୋ ଇତ୍ୟାଦି, ଧନିଆ ପତ୍ର ମଧ୍ୟ ଲଗେଇଛନ୍ତି। ଇଏ ହେଉଛି ନୂଆଣ୍ଠି ଆର୍ I office. ତ ଗାଇଜ୍, ଏବେ ଆମେ ଆର୍ଆଇଙ୍କ କାମ ସାରି ଘରେ ପହଞ୍ଚିଲୁ। ଏବେ ମୁଁ ବିଲରେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଘର ପଛପଟର ବାଡ଼ି, ଯେଉଁଠିକି ଆମେ କୁଷା କୁଡ଼ା କରିଛୁ। ଚାଲିଛି କୁଷା କୁଡ଼ା। ତ ଏଇଠି ଆମେ ଆଳୁ ରୁଆ ଆରମ୍ଭ କରିବୁ। ତ ଗାଇଜ୍, ମୁଁ ଏବେ କାଙ୍କ ସାହାଯ୍ୟରେ କ'ଣ କରୁଛି ନା ଗାର ଖିଚୁଛି ଆଳୁ ଆର। ତ ଆମେ ଏଇଠି ଆରମ୍ଭ କରିବୁ ଆଳୁ ରୁଆ। ସେଇଠି ଦେଖିପାରୁଥିବେ, ଗାମଲାରେ ଅଛି ଆଳୁ। ତ ହୁଳା ଗୁଡ଼ାକ ଏମିତି ହେଉଛି ନା ହେଉନି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିକି କୁହନ୍ତୁ। ଆପଣ କେବେ ଏମିତି ଆଳୁ ଗାର ଟାଣିଛନ୍ତି କି? ତ ଚାଲନ୍ତୁ, ଡେରି ନ କରିକି ଏବେ ଷ୍ଟାର୍ଟ କରିବା ଆଳୁ ରୁଆ। ତ ଦେଖନ୍ତୁ, ମୁଁ ଏଗୁଡ଼ାକ ରୋଇ ସାରିଲିଣି, ଆହୁରି ଏବେ ଷ୍ଟାର୍ଟ କରିଛି ରୋଇବା। ଦେଖନ୍ତୁ, ନିଜେ ରୋଇବା ଷ୍ଟାର୍ଟ କଲିଣି। ଏଇ ଆଳୁ ରୁଆ ହେଉଛି, ଏଥର ମୁଁ ପ୍ରଥମ ଥର ପାଇଁ ଆଳୁ ରୋଉଛି। ତ ଭାଇମାନେ, ଆପଣ କେବେ ଆଳୁ ରୋଇଛନ୍ତି କି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇକି କୁହନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ଗାଇଜ୍, ଏତିକି ଅଧା ଗାର ହିଁ ଗଲା। ତ ଆଉ କିଛି ଏବେ ନେଇଯିବା ଆମେ ଆଳୁ, ଗଜା ଆଳୁ, ଏଗୁଡ଼ାକ ଆମେ ଏବେ ରୋଇବା। କୁଚି ସାଇଲେ ଦେବ। ମୁଁ କୁସିବି ପାଣି ଆଣି ସାରେ। ତ ଗାଇଜ୍, ହେଉଛି ନା ହେଉନି ଆଳୁ ରୁଆ? ପ୍ରଥମ ଥର ପାଇଁ ରୋଉଛି, ତ ସେଥିପାଇଁ ବୋଲି ଧୀରେ ଧୀରେ କରି ରୋଉଛି ଆଉ। ଗାଇଜ୍, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ।